ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ମୋଦି @20 ଡ୍ରିମ୍ସ ମିଟ୍ ଡିଲିଭରି ଏହି ପୁସ୍ତକର ଲେଖକ କିଏ? ଅପସନ୍ କ ନରେନ୍ଦ୍ର ମୋଦି, ଅପସନ୍ କ ଡକ୍ଟର ଏସ୍ ଜୟଶଙ୍କର, ଅପସନ୍ କ ଆର୍.ପି. ଦତ୍ତ, ଅପସନ୍ କ କୁଶବନ୍ତ ସିଂ। ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟକୁ ନେକ୍ସଟ ଭିଡ଼ିଓରେ ଆଡ୍ କରିବି, ଯେଉଁଥିପାଇଁ କି ଅନ୍ୟମାନେ ମଧ୍ୟ ଏହାର ଉତ୍ତର ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ କ ମଧୁସୂଦନ ଦାସ, ଅପସନ୍ କ ହରେକୃଷ୍ଣ ମହାତାବ, ଅପସନ୍ କ ଫକୀର ମୋହନ ସେନାପତି। କରେକ୍ଟ ଆନ୍ସରଟି ହେଲା ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 2, ଭାରତର ଜାତୀୟ ପୁସ୍ତକ କ'ଣ? ଅପସନ୍ କ ସମ୍ବିଧାନ, ଅପସନ୍ କ ରାମାୟଣ, ଅପସନ୍ କ ମହାଭାରତ, ଅପସନ୍ କ ଭାଗବତ ଗୀତା। କରେକ୍ଟ ଆନ୍ସରଟି ହେଲା ସମ୍ବିଧାନ। ପ୍ରଶ୍ନ ନମ୍ବର 3, ଚନ୍ଦ୍ରଯାନ-3 କେଉଁ ଦିନ ଉତ୍କ୍ଷେପଣ କରାଯାଇଥିଲା? ଅପସନ୍ କ 14 ଜୁଲାଇ 2023, ଅପସନ୍ କ 24 ଜୁଲାଇ 2023, ଅପସନ୍ କ 14 ଜୁଲାଇ 2024, ଅପସନ୍ କ 24 ଜୁଲାଇ 2024। କରେକ୍ଟ ଆନ୍ସରଟି ହେଲା 14 ଜୁଲାଇ 2023। ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଅପସନ୍ କ କିରଣ ବେଦୀ, ଅପସନ୍ କ ସଙ୍ଗୀତା କଲିଆ, ଅପସନ୍ କ ଅପରାଜିତା ରାୟ, ଅପସନ୍ କ ସ୍ମିତା ସୋରୱାଲ। କରେକ୍ଟ ଆନ୍ସରଟି ହେଲା କିରଣ ବେଦୀ। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ ଶିଖର କ'ଣ? ଅପସନ୍ କ ଆରାବଳୀ ପର୍ବତ, ଅପସନ୍ କ ମାଉଣ୍ଟ ଏଭରେଷ୍ଟ, ଅପସନ୍ କ କଞ୍ଚନଜୁଙ୍ଗା, ଅପସନ୍ କ କେଟୁ। କରେକ୍ଟ ଆନ୍ସରଟି ହେଲା ମାଉଣ୍ଟ ଏଭରେଷ୍ଟ। ପ୍ରଶ୍ନ ନମ୍ବର 6, ମ୍ୟାଲେରିଆ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ କ ମୂଷା, ଅପସନ୍ କ ବିଲେଇ, ଅପସନ୍ କ କୁକୁର, ଅପସନ୍ କ ମଶା। କରେକ୍ଟ ଆନ୍ସରଟି ହେଲା ମଶା। ପ୍ରଶ୍ନ ନମ୍ବର 7, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ କ ଅରବିନ୍ଦ ଘୋଷ, ଅପସନ୍ କ ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ କ ବାଲ ଗଙ୍ଗାଧର ତିଲକ, ଅପସନ୍ କ ରବୀନ୍ଦ୍ରନାଥ ଟାଗୋର। କରେକ୍ଟ ଆନ୍ସରଟି ହେଲା ଗୋପାଳ କୃଷ୍ଣ ଗୋଖଲେ। ପ୍ରଶ୍ନ ନମ୍ବର 8, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର କିଏ କରିଥିଲେ? ଅପସନ୍ କ ବାନ ଗୋଗ, ଅପସନ୍ କ ପିକାସୋ, ଅପସନ୍ କ ଲିଓନାର୍ଡୋ ଡା ଭିନ୍ସି, ଅପସନ୍ କ ମାଇକେଲ ଏଞ୍ଜେଲୋ। କରେକ୍ଟ ଆନ୍ସରଟି ହେଲା ଲିଓନାର୍ଡୋ ଡା ଭିନ୍ସି। ପ୍ରଶ୍ନ ନମ୍ବର 9, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ କ 1985, ଅପସନ୍ କ 1885, ଅପସନ୍ କ 1948, ଅପସନ୍ କ 1925। କରେକ୍ଟ ଆନ୍ସରଟି ହେଲା 1885। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟର ପ୍ରକାଶ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ କ 5 ମିନିଟ୍, ଅପସନ୍ କ 6 ମିନିଟ୍, ଅପସନ୍ କ 7 ମିନିଟ୍, ଅପସନ୍ କ 8 ମିନିଟ୍। କରେକ୍ଟ ଆନ୍ସରଟି ହେଲା 8 ମିନିଟ୍। ପ୍ରଶ୍ନ ନମ୍ବର 11, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? ଅପସନ୍ କ ପିଙ୍ଗଲି ଭେଙ୍କେୟା, ଅପସନ୍ କ ଭୀମରାଓ ଅମ୍ବେଦକର, ଅପସନ୍ କ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅପସନ୍ କ ରବୀନ୍ଦ୍ରନାଥ ଟାଗୋର। କରେକ୍ଟ ଆନ୍ସରଟି ହେଲା ପିଙ୍ଗଲି ଭେଙ୍କେୟା। ପ୍ରଶ୍ନ ନମ୍ବର 12, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କ ଚେନ୍ନାଇ, ଅପସନ୍ କ ଦିଲ୍ଲୀ, ଅପସନ୍ କ ମୁମ୍ବାଇ, ଅପସନ୍ କ କୋଲକାତା। କରେକ୍ଟ ଆନ୍ସରଟି ହେଲା ମୁମ୍ବାଇ। ପ୍ରଶ୍ନ ନମ୍ବର 13, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର କାଗଜ ମୁଦ୍ରାରେ କାହାର ଚିତ୍ର ଥିଲା? ଅପସନ୍ କ ଅଶୋକ ସ୍ତମ୍ଭ, ଅପସନ୍ କ ହାତୀ, ଅପସନ୍ କ ଲାଲକିଲ୍ଲା, ଅପସନ୍ କ ଅଶୋକ ଚକ୍ର। କରେକ୍ଟ ଆନ୍ସରଟି ହେଲା ଅଶୋକ ସ୍ତମ୍ଭ। ପ୍ରଶ୍ନ ନମ୍ବର 14, ପ୍ରଥମ ଥର ପରମାଣୁ ବୋମା କେଉଁଠାରେ ପକାଯାଇଥିଲା? ଅପସନ୍ କ ହିରୋସୀମା, ଅପସନ୍ କ ସିଙ୍ଗାପୁର, ଅପସନ୍ କ ଭାରତ, ଅପସନ୍ କ ଜାପାନ। କରେକ୍ଟ ଆନ୍ସରଟି ହେଲା ହିରୋସୀମା। ପ୍ରଶ୍ନ ନମ୍ବର 15, ରାମାୟଣର ରଚୟିତା କିଏ? ଅପସନ୍ କ ବେଦବ୍ୟାସ, ଅପସନ୍ କ କନିଷ୍କ, ଅପସନ୍ କ କାଳିଦାସ, ଅପସନ୍ କ ମହର୍ଷି ବାଲ୍ମୀକି। କରେକ୍ଟ ଆନ୍ସରଟି ହେଲା ମହର୍ଷି ବାଲ୍ମୀକି। ପ୍ରଶ୍ନ ନମ୍ବର 16, ଭାରତର ସ୍ୱର୍ଗ କାହାକୁ କୁହାଯାଏ? ଅପସନ୍ କ ହିମାଚଳ ପ୍ରଦେଶ, ଅପସନ୍ କ ଜାମ୍ମୁ କାଶ୍ମୀର, ଅପସନ୍ କ ମହାରାଷ୍ଟ୍ର, ଅପସନ୍ କ ସିମଲା। କରେକ୍ଟ ଆନ୍ସରଟି ହେଲା ଜାମ୍ମୁ ଓ କାଶ୍ମୀର। ପ୍ରଶ୍ନ ନମ୍ବର 17, ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? ଅପସନ୍ କ ଗୟା, ଅପସନ୍ କ କୁଶିନଗର, ଅପସନ୍ କ ଲୁମ୍ବିନୀ, ଅପସନ୍ କ ସାରନାଥ। କରେକ୍ଟ ଆନ୍ସରଟି ହେଲା କୁଶିନଗର। ପ୍ରଶ୍ନ ନମ୍ବର 18, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚନ୍ଦନ ଗଛ ଅଛି? ଅପସନ୍ କ କର୍ଣ୍ଣାଟକ, ଅପସନ୍ କ ଆସାମ, ଅପସନ୍ କ କେରଳ, ଅପସନ୍ କ ତାମିଲନାଡୁ। କରେକ୍ଟ ଆନ୍ସରଟି ହେଲା କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 19, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ କ'ଣ? ଅପସନ୍ କ ସରୋଜିନୀ ନାଇଡୁ, ଅପସନ୍ କ କସ୍ତୁରବା ଗାନ୍ଧୀ, ଅପସନ୍ କ ପୁତୁଲି ବାଇ, ଅପସନ୍ କ ଇନ୍ଦିରା ଗାନ୍ଧୀ। କରେକ୍ଟ ଆନ୍ସରଟି ହେଲା କସ୍ତୁରବା ଗାନ୍ଧୀ। ପ୍ରଶ୍ନ ନମ୍ବର 20, ବାୟୁସେନା ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ କ ଅକ୍ଟୋବର 8, ଅପସନ୍ କ ଡିସେମ୍ବର 4, ଅପସନ୍ କ ସେପ୍ଟେମ୍ବର 16, ଅପସନ୍ କ ଅକ୍ଟୋବର 7। କରେକ୍ଟ ଆନ୍ସରଟି ହେଲା ଅକ୍ଟୋବର 8। ଯଦି ଆପଣମାନେ ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଆଉ ଶେଷରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।